ଆମର ଏଇନା ଖାଲି ମାଛ ସିଜିନ୍ ଚାଲିଛି ସିଜିନ୍ ଏଇନା ଖାଲି ମାଛ ସିଜିନ୍ ଏଇଟାରୁ ସବୁ ମାଛ ଏଇଟା ସବୁ ଧରା ହେଇଛି କେତେ ସୁନ୍ଦର ଉପାୟରେ ସବୁ ମାଛ ଖେଳା ହଉଛି ଯାହାକୁ ଆମ ଭଳିଆ ସବୁ ମାଛ ଖେଳିବା ପାଇଁ ସବୁ କଷ୍ଟ ହଉଥିବ ସେ ସବୁ ଏମିତିଆ ଉପାୟରେ ସବୁ ମାଛ ଖେଳାଯିବ କାତି ବାହାର କରାଯିବ ଏଇଟା ହେଲା ଖାଲି ହଳଦୀ ନ ପଡ଼ିକି କାତି ବାହାର ହେଇଛି ମାନେ ତଳେ ଘଷିକି ଏଇଟା ହେଲା ହଳଦୀ ପକା ହେଇଛି ଲୁଣ ପକା ହେଇଛି କିନ୍ତୁ ଧୁଆ ଯାଇନି କାତି ବାହାର କରାଯିବ ଯାହାକୁ ମାଛ ଛଡ଼େଇବା ପାଇଁ ଟିକେ କଷ୍ଟ ଲାଗୁଥିବ ଆମ ଭଳିଆ ସିଏ ଏମିତିଆ ଜାଗାରେ ହଳଦୀ ଲୁଣ ପକେଇକି ଏମିତି ଏମିତି ଦେଖୁନ ସବୁ ଜାତି ପଳେଇବ ଗୋଟେ ରହିବନି ତମ ଭଳିଆ ସବୁ ଧୋବଲା ହେଇଯିବ ଏଇଟା ହଁ ହଳଦୀ ଲୁଣ ଗୋଳା ହେଇକି ଅଛି ଆମେ ତାପରେ ଏମିତି ଗୋଳା ହେଉଛି ମାଛକୁ ଏଇଟା ଗୋଟେ ଆମର ବଡ଼ ମାଛଟେ ଇଏ ଆମର ବଡ଼ ଶାଶୁ ଇଏ ଆମର ସାନ ସୁନ୍ଦରୀ ଶାଶୁ ସାନ ଶ୍ୱଶୁର ଇଏ ଆମର ନଣନ୍ଦ ଏଇଠୁ ସବୁ ମାଛ ଧରା ହେଇଛି ବର୍ଷା ହେଲେ ତ ମାଛ ଆଉ ନା ଆଉ ନଖଟା ଯଦି ନଥାନ୍ତା କିସ ହେଇଥାନ୍ତା ମୁଁ ତ ସେଇଆ କହୁଛି କାଲି ସେମିତି ମୁଁ ମୋର ମା ନାହିଁ ସବୁ ଭାଙ୍ଗିଗଲା କାମ କରି ଯୋଉ 8 ଦିନ କାମ କରି ନଖ ଭାଙ୍ଗଲା ତାର ଖାଇବାଟା କେତେ ସହଜ ମାଡୁ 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 କରିକି ଖାଇଦବୁ ଏଇଗୁଡ଼ାକ କରିବାଟା କେତେ କଷ୍ଟ ହାତ ନାଗିକି ରହିଲାଣି ଆଉ କୂଅଟା ପାଖରେ ଅଛି କୂଅର ପାଣି ପୁରା ଏଇନା ହାତ ଆଉ ଆମର ଜାଣିଛ ନା ଝିଅ ଏଇଠି ସବୁ ନ୍ୟାଚୁରାଲ ଭିଉ ହେଲା ହଁ ଦେଖ ସେଠି ଗଛଟା କେତେ ସୁନ୍ଦର ଯାଉଛି ଏଠି କୂଅ ପାଣି ଗଢ଼ା ହେଉଛି ଏଠି ମାଛ ଖେଳା ଯାଉଛି ଏଗୁଡ଼ାକ ସବୁ କୋଉଠି ଅଛି ନା ହଁ ବା ଘାସ ଚାଷ ହେଇଛି ସବୁ ଚାଷ ହେଇଛି ମାଛ ଚାଷ ବି ହେଇଛି ଖାଲି ମେ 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 ସକାଳେ ନାଇଁ ରାତି ଏଇ ଦେଖ ଏଇ କାତି ସବୁ ବାହାରିଲା ରେ ବାହାରିଲା ଦେଖ କେତେ ସୁନ୍ଦର କାତି ବାହାରି ଗଲା ସବୁ